ମଞ୍ଚକୁ ଜୀବନ୍ତ କରିବା ସହିତ ଆଜିର ମୁଖ୍ୟ ଅତିଥି ଭାବରେ ମଞ୍ଚରେ ପଦାର୍ପଣ କରିବେ, ମଞ୍ଚରେ ବିରାଜମାନ ହେବେ। ଇତିମଧ୍ୟରେ ଆମେ ସ୍ୱାଗତ କରିବା ପାଇଁ ଚାହିଁବୁ। ଆଗେ ଚାଲନ୍ତୁ, ଇତିମଧ୍ୟରେ ସ୍ୱାଗତ କରିବା ପାଇଁ ଚାହିଁବୁ ଭାରତୀୟ ଜନତା ପାର୍ଟିର ସିନିୟର ଲିଡର, ଆଗଧାଡ଼ିର ନେତା ଶ୍ରୀଯୁକ୍ତ ନବୀନ ରାମ। Welcome, welcome, welcome. Shriyukta Nabin Ram, welcome. Welcome, welcome. Shriyukta Nabin Ram, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ଶ୍ରୀଯୁକ୍ତ ନବୀନ ରାମ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ଶ୍ରୀଯୁକ୍ତ ନବୀନ ରାମ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ତମର ମାଟି ସ୍ୱାଗତ କରେ। ସ୍ୱାଗତ କରେ, ସ୍ୱାଗତ କରେ। ତମର ମାଟି ସ୍ୱାଗତ କରେ। ସ୍ୱାଗତ କରେ, ସ୍ୱାଗତ କରେ। ତମର ମାଟି ସ୍ୱାଗତ କରେ। ସ୍ୱାଗତ କରେ, ସ୍ୱାଗତ କରେ। ନବୀନ ରାମ, welcome. Welcome, welcome. Nabin Ram, welcome. Welcome, welcome. Nabin Ram, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। Nabin Ram, welcome. Welcome, welcome. Nabin Ram, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। Nabin Ram, welcome. Welcome, welcome. ତମର ମାଟି ସ୍ୱାଗତ କରେ। ସ୍ୱାଗତ କରେ, ସ୍ୱାଗତ କରେ। ତମର ମାଟି ସ୍ୱାଗତ କରେ। ସ୍ୱାଗତ କରେ, ସ୍ୱାଗତ କରେ। Nabin Ram, welcome. Welcome, welcome. Nabin Ram, welcome. Welcome, welcome. ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ବଗେ, ସାଧୁବାଦ ବଗେ, ଶୁଭେଚ୍ଛା। ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଇଏ ଦ୍ୱିଦିବସୀୟ ହାଇଲାଇଟ୍ ପଦପିଣ୍ଡ ଟୁର୍ଣ୍ଣାମେଣ୍ଟର ଆଜି ଜମଣିକ ଦିବସ ବା ଚୂଡ଼ାନ୍ତ ଦିବସ। ଏହି ଚୂଡ଼ାନ୍ତ ଦିବସ ଅବସରରେ ମଞ୍ଚରେ ମଞ୍ଚାସୀନ ହୋଇ ବର୍ତ୍ତମାନ ମଞ୍ଚକୁ ଜୀବନ୍ତ ଏବଂ ମଞ୍ଚକୁ ଜୀବନ୍ତ ପୁଷ୍ପବନରେ ସୁଶୋଭିତ କରିଅଛନ୍ତି ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନବୀନ ରାମ, ଭାରତୀୟ ଜନତା ପାର୍ଟିର ସିନିୟର ଲିଡର। ତତ୍ସହିତ ଧନ୍ୟବାଦ ଦେବା ପାଇଁ ଚାହିଁବୁ ରାଇରଙ୍ଗପୁର ବ୍ଲକର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଜ୍ଞାନ ରଞ୍ଜନ ହେମ୍ବ୍ରମ ସାର୍। ତତ୍ସହିତ ମଞ୍ଚରେ ମଞ୍ଚାସୀନ ହୋଇ ମଞ୍ଚକୁ ଜୀବନ୍ତ କରିଅଛନ୍ତି 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଶଶୀ ମହାନ୍ତ। ତତ୍ସହିତ ଧନ୍ୟବାଦ ଦେବା ପାଇଁ ଚାହିଁବୁ ପୁରୁଣାପାଣି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସାଗୁ ସର୍ଦ୍ଦାର। ତତ୍ସହିତ ଧନ୍ୟବାଦ ଦେବା ପାଇଁ ଚାହିଁବୁ, ଆମ ସହିତ ମଞ୍ଚରେ ମଞ୍ଚାସୀନ ହୋଇଅଛନ୍ତି ଇଣ୍ଡିଆନ୍ ରେଲୱେରେ କାର୍ଯ୍ୟରତ ଶ୍ରୀଯୁକ୍ତ ବାଗାଇ ସୋରେନ। ତତ୍ସହିତ ଧନ୍ୟବାଦ ଦେବା ପାଇଁ ଚାହିଁବି ଡକ୍ଟର ଦେଉଳ ମୁର୍ମୁ, ଯିଏକି ନିଶ୍ଚିତ ଭାବରେ ଏକ ଡକ୍ଟର ଭାବରେ କାର୍ଯ୍ୟରତ, ତତ୍ସହିତ ଯିଏକି ମଣିଷମାନଙ୍କର ଦ୍ୱିତୀୟ ଭଗବାନ ଭାବରେ ପୂଜିତ ଡକ୍ଟର ଦେଉଳ ମୁର୍ମୁଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ସାଧୁବାଦ ଜ୍ଞାପନ କରିବା ପାଇଁ ଚାହିଁବି। ତତ୍ସହିତ ଧନ୍ୟବାଦ ଦେବା ପାଇଁ ଚାହିଁବି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଯେଉଁମାନଙ୍କର ନିଶ୍ଚିତ ଭାବରେ ଉଦ୍ୟମ ଆଜି ସଫଳତାର ଶୀର୍ଷ ମଧ୍ୟରେ ପହଞ୍ଚି ସାରିଛି। ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ନିଶ୍ଚିତ ଧନ୍ୟବାଦ ଦେବା ପାଇଁ ଚାହିଁବି president Raghunath Sardar, secretary Das Hasda, vice president Kush Krishna Sardar, assistant secretary Jidu Jitan Kumar Hembram, adviser Sudan sir, ତତ୍ସହିତ ଜିତ୍ରେ ସାର୍, ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଭାରତୀୟ ହିସାବରେ ଆମେ ଯଦି ନିଶ୍ଚିତ ଭାବରେ ଯାକି ଗର୍ବ କରୁ, ଅତିଥିମାନଙ୍କର ଦେବ, ଅତିଥି ଆମମାନଙ୍କ ପାଇଁ ଦେବତୁଲ୍ୟ। ଭାରତୀୟ ସଂସ୍କୃତି, ଭାରତୀୟ ବେଦ, ଭାରତୀୟ ପରମ୍ପରା ଏବଂ ଏ ମାଟି, ଓଡ଼ିଶାର ମାଟି ନିଶ୍ଚିତ ଭାବରେ ଅତିଥିମାନଙ୍କର ସେବା ସତ୍କାର କରିବାରେ ନିଶ୍ଚିତ ଭାବରେ ଅନ୍ୟ ଏକ ପାହାଚରେ ପହଞ୍ଚି ସାରିଅଛି। ଆମମାନଙ୍କର ଆଦିବାସୀ ପରମ୍ପରା ଚିରାଶ୍ରିତକୁ ଅବଲମ୍ବନ କରିବା ସହିତ ନିଶ୍ଚିତ ଭାବରେ ଅତିଥିମାନଙ୍କର ମଞ୍ଚରେ ମଞ୍ଚାସୀନ, ତତ୍ସହିତ ଆମମାନଙ୍କର ଆଜି ଅନ୍ତିମ ଦିବସରେ ଆମମାନଙ୍କୁ ଉତ୍ସାହିତ କରିଥିବାରୁ ପୁନଶ୍ଚ ଧନ୍ୟବାଦ ସହିତ ସାଧୁବାଦ ଜ୍ଞାପନ କରିବା ପାଇଁ ଚାହିଁବୁ। ତତ୍ସହିତ ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମ ତଳେ କୋଟି ଦଣ୍ଡବତ ହେବା ସହିତ ସେମାନଙ୍କର ଶୁଭମନା ଆସୁଅଛୁ। ଆଗେ ଅଶେଷ ଅଶେଷ ଧନ୍ୟବାଦ। ଇତିମଧ୍ୟରେ ଚାଲନ୍ତୁ, କିଛି ସମୟ ପାଇଁ ପଡ଼ିଆ ପାର୍ଶ୍ୱକୁ ଆମମାନେ ଚାଲିଯିବା। ବିଶେଷ ସୂଚନା, ଯେଉଁମାନେ ମୁଁ କ'ଣ କହିଲେ ଠିକ୍ ହେବ ମୁଁ ଜାଣିପାରୁନି, ବଟ୍ ଏହା ହିଁ କୁହାଯାଇପାରେ ପାଗଳାମି, ଫୁଟବଲର ପାଗଳାମି କହିଲେ ଭୁଲ ହେବନି। ଯେଉଁମାନେ ଗଛ ଉପରେ ଉଠି ଅଛନ୍ତି ଭାଇ, ଯେଉଁମାନେ ଗଛ ଉପରେ ଉଠି ଅଛନ୍ତି, ଆପଣଙ୍କୁ ନିବେଦନ କରିବି, ତଳକୁ ପଳେଇ ଆସନ୍ତୁ, ପଳେଇ ଆସନ୍ତୁ ଆଉ ପଡ଼ିଆ ମଧ୍ୟକୁ ଚାଲି ଆସନ୍ତୁ। बाबू देखो कौन को जितान में नापे मार रहे आंगुल पे। आगे विशेष सूचना, ए मैच पर पर आजिर शेष मैच ऐतिहासिक मैच रहिବ। एणु निवेदन करिया साहेबी, ଯେଉଁମାନେ ଗେଟ୍ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଗେଟ୍ ଦାୟିତ୍ୱରେ ଅଛନ୍ତି, ଆପଣମାନେ ଦୟାପୂର୍ବକ ଗେଟ୍କୁ ଛାଡ଼ିଦେବେ। ସମସ୍ତଙ୍କୁ ଫ୍ରି ହିସାବରେ ଭାବନ୍ତୁ। ସମସ୍ତ କମିଟିର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଆପଣ ଗେଟ୍କୁ ଖୋଲା କରିଦିଅନ୍ତୁ, ଗେଟ୍କୁ ଖୋଲା କରିଦିଅନ୍ତୁ, ସମସ୍ତଙ୍କୁ ଛାଡ଼ି ଦିଅନ୍ତୁ ପଡ଼ିଆକୁ ଆସିବା ପାଇଁ। ଆଗେ ଅନୁଷ୍ଠାନ ନିଶ୍ଚିତ ଭାବରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ପରମିଶନ ବା ଅନୁମତି ଦେଇଅଛନ୍ତି। ତେଣୁ ଆଶା କରିବୁ ସମସ୍ତ ଗେଟ୍କୁ ଖୋଲି ଦିଅନ୍ତୁ, ସମସ୍ତଙ୍କୁ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ଆଉ ଗୋଟିଏ ମାତ୍ର ମ୍ୟାଚ୍ ରହିବ, ଯାହାକି ମେଗା ଫାଇନାଲ ବା ଗ୍ରାଣ୍ଡ ଫାଇନାଲ। ଯେଉଁମାନେ ଗଛ ଉପରେ ଅଛନ୍ତି ଭାଇମାନେ, ପଡ଼ି ପୁଡ଼ା ଯିବ ସିଧା। ଆଉ ପଳେଇ ଆସ, ପଳେଇ ଆସ, ତୁମର ପାଇଁ ଗେଟ୍ ଖୋଲା ହେଲା, ଆସ। ଇଏ ପାଗଳ, ନିଶ୍ଚିତ ଫୁଟବଲର ପାଗଳ କହିଲେ ଭୁଲ ହବନି। ଦିନ ରାତି ଯାହାଙ୍କର ସ୍ୱପ୍ନ ବୋଧ ହୁଏ ଫୁଟବଲ ରହିଥାଏ। ଆଗେ ଖାଇଥିବେ କି ନଥିବେ ସେ ଡାଉଟ୍। ପର୍ଦା ଠେକି ଦିଏ, ଚାଲ। ଯୋଉ ଗେଟ୍ ପର୍ଦା ଖୋଲି ଦିଅନ୍ତୁ। ସମସ୍ତଙ୍କୁ ନିବେଦନ କରିବୁ, ଯେଉଁମାନେ ଗେଟ୍ ଦାୟିତ୍ୱରେ ଅଛନ୍ତି, ଆପଣମାନେ ଦୟାପୂର୍ବକ ଗେଟ୍କୁ ଖୋଲି ଦିଅନ୍ତୁ, ସମସ୍ତଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉ। ଅନ୍ତିମ ଗୋଟିଏ ମାତ୍ର ମ୍ୟାଚ୍ ରହିଛି। ଏଣୁ ନିଶ୍ଚିତ ଭାବରେ ବାବୁ ଏତେ ଉପରେ ଉଠି ଯେତି ପଳେଇ ଆଏ ତଳକେ। ଆଉ ଛାଡ଼ି ଦଉଛୁ, ଆସ, ଏତେ କଷ୍ଟ କର ନାହିଁ, ଟାଙ୍ଗି ହେଇକରି ଆଉ ଦେଖ ନାହିଁ। ବାବା, କେତେ କଷ୍ଟରେ ଛିଡ଼ା ହେଇଛ ସେଟା ତୁମେ ଜାଣିଛ। ଆସ, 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 ପଳେଇ ଆସ। ଆମର ଧନକା ରାଗିଛ ନା କିସ? ଉଲେଇ ଆସ, ଆସ। ଲୁଗା ডাকলে ବି ନାଇଁ আসতেছে। ତଡ଼କେ ଆସ, ତଡ଼କେ ଆସ, ଆଉ ଦେଖ ନାହିଁ, ଭିତରି ଯାଅ। ଫ୍ରି ହେଇଗଲା ନା, ଟିକେଟ ଲାଗିବ କି ନାହିଁ? ଆସ। ଦୁର୍ଗା ଇଲେକ୍ଟ୍ରୋ, ଦୁର୍ଗା ହେମ୍ବ୍ରମ ମାରିବା ପାଇଁ ପଡ଼ିବ ସିଧାସଳଖ ନେଟ୍ ମଧ୍ୟରେ। ଯେଉଁ ଟିମ୍ ବି ଜିତିବେ, ପଡ଼ିଆ ମଧ୍ୟରେ ରହିବେ। ବିଶେଷ ସୂଚନା, ଯେଉଁ ଦର୍ଶକ ବନ୍ଧୁ ବୋଧହୁଏ, ମୁଁ ଜାଣିପାରୁଛି ରାତିର ନିଦ ତୁ ଫୁଟବଲକୁ ଦେଇଛୁ, ଆମେ ଏକଥା ବି ଜାଣିଛୁ। ଭାଇ, ତଳକୁ ଓହ୍ଲେଇ ଆସନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ଟିକେଟ ଲାଗିବନି, ଫ୍ରିରେ ପଶି ଆସନ୍ତୁ, ଫ୍ରିରେ ଆସନ୍ତୁ ଆଜ୍ଞା। ଦିମାଗ ଖରାପ କରିଦେବେ, ତୁଇ ତ ଡାକି ଡାକି ଥକି ଗଲିନି ମୁଇଁ। ମତେ ଲାଗୁଛି ସେମାନେ ଉଠିଲା ବେଳେ ଉଠି ପାରିଲେ, କିନ୍ତୁ ଓହ୍ଲିଲା ବେଳକୁ ଅସୁବିଧା ହେଇଛି। ତାହେଲେ ମୁଣ୍ଡରେ କାଟିଦେବୁ, ଏକାଥରେ ଉଡ଼ିଯିବା ତ ସହଜରେ, କଷ୍ଟ କରତେ ପଡିବ ନାହିଁ, ସହଜରେ। वो जा वो जो है देखो अब ना। ଭାଇ, ଉଲେଇ ଆୟ, ଉଲେଇ ଆୟ, ଫ୍ରିରେ, ଫ୍ରିରେ ନା, ଟିକେଟ ନାହିଁ ମୁଁ ହେଲା, ପଳେଇ ଆୟ। ଜର୍ସି ନମ୍ବର 3 କଣ କରିବେ ଇଏ? ହୃଦୟରେ ଯନ୍ତ୍ରଣା ଦେବେ କି ହୃଦୟରେ ଖୁସି ଭରିବେ, କହିବା ଭାରି ମୁସ୍କିଲ। ଇଏ ଗୋଲ। ଦୁଖିଆ ହସା ନିରାଶରେ ଇଣ୍ଟରଚେଞ୍ଜ ସାଇକେଲ କିପର। କୋଉଠି ନା କୋଉଠି ଏବେ ସୁଦ୍ଧା ଏ ମ୍ୟାଚର ସ୍ଥିତି ସମାନ୍ତର ଦେଖିବା ପାଇଁ ମିଳିଛି। କଣ ହବ, କହିବା ଭାରି ମୁସ୍କିଲ। ଏବେ ବି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ହେବେ ଦ୍ୱିତୀୟ ଫାଇନାଲିଷ୍ଟ ଟିମ୍? ଫ୍ରେଣ୍ଡସ୍ ୟୁନାଇଟେଡ୍ ପହଞ୍ଚି ସାରିଅଛନ୍ତି। ଧନ୍ୟବାଦ ଛୋଟ ବାବୁ, ସମସ୍ତଙ୍କୁ ଧନ୍ୟବାଦ, ଯାହାକୁ କହିବା ପୂର୍ବରୁ ପଳେଇ ଆସିଛନ୍ତି। ଆଗେ ଯିଏ ବି ଜିତିବେ, ପଡ଼ିଆରେ ରହିବେ। ଯିଏ ବି ଜିତିବେ ପଡ଼ିଆ, କୁଇକଲି ଯାଆନ୍ତୁ, କୁଇକଲି ଯାଆନ୍ତୁ। ନିକାଶ ସଣ୍ଡେ ଜାମଶେଦପୁର ଅଞ୍ଚଳର ଇଏ ଟିମ୍ ଆଗେ, ଯିଏକି ସରେନ ସିପାହୀ ନାମରେ ପରିଚିତ, ଆଜି କିନ୍ତୁ ମୁର୍ମୁ ବ୍ରଦର୍ସ ଏଫସି ନାମରେ ଖେଳୁଅଛନ୍ତି, ଯାହାକି ବିର୍ସା ମୁଣ୍ଡା ଷ୍ଟାଡିୟମ ତାବଳବନ୍ଠାରେ। ଆଗେ ଚାଲନ୍ତୁ, ବର୍ତ୍ତମାନ ନିକାଶ ସଣ୍ଡେ, ଜର୍ସି ନମ୍ବର 17। ଆଗେ ଇଏ ଟିମ୍ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଜଣା, ତତ୍ସହିତ ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ ରାଜ୍ୟରେ ଚହଳ ପକାଇଥିବା ଏ ଟିମ୍, ଯିଏକି ମୁର୍ମୁ ବ୍ରଦର୍ସ ଏଫସି, ଜର୍ସି ନମ୍ବର 17, ନିକାଶ ସଣ୍ଡି। ଜେଏସ୍ ଲିଗ୍କୁ ଯଦି ଆପଣମାନେ ଦେଖିବେ, ନିଶ୍ଚିତ ଝାଡ଼ଖଣ୍ଡ ଏଫ୍ସିରୁ ଯେଉଁମାନେ ଜେଏସ୍ଏ ଲିଗ୍କୁ ଖେଳୁଥିଲେ ସିନିୟର ଡିଭିଜନରେ। ଓକେ, ଚାଲନ୍ତୁ ଚାଲୁଛି। ଆ ବାବା, ଦେଲେ ସାରି, ଆଉ ମୁଇଁ କିଛି ନାଇଁ କହିବି। ନିକାଶ, ବଡ଼ ଏକ ଦୁଃଖ ଏବଂ ଏ ହୃଦୟରେ ଶକ୍ତ ଏକ ଆଘାତ ଦେଇ ସାରିଅଛନ୍ତି। କୁହାଯାଏ ବନ୍ଧୁ କି କେହି ଜଣେ କୁହନ୍ତି, ଯେମିତି ଥିଲା ସେମିତି ଅଛି ମୋ ମନ ଆଇନା କାଚ। ଯେମିତି ଥିଲା ସେମିତି ଅଛି ମୋ ମନ ଆଇନା କାଚ, ହେଲେ ତମେ ନିକାଶ ଆଉ ତମେ ହେଇନାଅ, ବଦଳି ଯାଇଛ ଗୋ, ବଦଳି ଯାଇଛ। ନିକାଶ ଶୋଇପଡ଼ିଲେ ରାତିରେ ନିଦ ହବନି, ଭାବି ଭାବି ଭୋକ ଲାଗିବନି। ଏବଂ net to win team royal challenger ସେଲିବ୍ରେସନର ମୁହୂର୍ତ୍ତକୁ ଅପେକ୍ଷା କରିବେ। ଗୋଲକିପର ଗୋଲ କରିବେ କି? ସବୁଙ୍କ ମଧ୍ୟରେ ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସର ସହିତ ଦୁଃଖିଆ ହାସ୍ତା। ଯିଏ ବି ଜିତିବ 2 ଲକ୍ଷ ଟଙ୍କାର ପୁରସ୍କାରରେ ପହଞ୍ଚିବ, ଯିଏ ବି ହାରିବ ସେ 70,000 ଟଙ୍କାର ସହିତ ସନ୍ତୁଷ୍ଟି ରହିବା ପାଇଁ ପଡ଼ିବ। କଣ ହବ? କାହାଣୀର ନୂଆ ଏକ ମୋଡ଼ ଦେଖିବା ପାଇଁ ମିଳିବ କି? निकास ने किया बड़ा गलती और यहां पर गलती को सुधार करने के लिए कहीं ना कहीं दुखिया हंसदा को कुछ करना होगा। कुछ कर दिखाए कि दुनिया करना चाहे आपके जैसा, लेकिन क्या कमाल कर पाएंगे दुखिया? गोलकीपर लखन हेम्ब्रम, ये my God, net के अंदर अंदर सफलता के बाद बड़ा सा जख्म दे दिया है। जख्म के लिए मरहम की आवश्यकता नहीं था, लेकिन दुखिया हंसदा ने प्रयास जरूर किया था और कहीं ना कहीं निकास संडी को अफसोस के साथ ये कहना पड़ रहा है कि जो टीम के मैनेजर होंगे, कहीं ना कहीं मन ही मन में सोचते होंगे कि जो जख्म मिला है फूलों से मिला है, कांटों का क्या शिकायत करें। जो जख्म मिला है फूलों से मिला है, कांटों का क्या शिकायत करे।